କିଏ ଭାଙ୍ଗିଲା? କିଏ ଭାଙ୍ଗିଲା ଏଇଟା? ମୁଁ ଭାଙ୍ଗିଛି। କାହିଁକି ଭାଙ୍ଗିଲୁ? କାହିଁ ଭାଙ୍ଗିଲୁ? କାହିଁ ଭାଙ୍ଗିଲୁ? ସରି। ଭାଙ୍ଗିଲୁ କାହିଁକି? ମାମା ତତେ ମନା କରିଥିଲା ତୁ ଆଣିକି ଲାଗେନା ତା ସେଟା ଭାଙ୍ଗିଯିବ। ଧ୍ରୁବ କଥା କୁଆଡୁ ଆସିଲା ଏଠି? ତତେ ମୁଁ ପଚାରୁଛି ତୁ କାହିଁକି ଆଣିଲୁ, କାହିଁକି ଭାଙ୍ଗିଲୁ ତାକୁ? ତତେ ଆସିଛୁ ଠିକ କରି? କର। ଭାଙ୍ଗିକି ଲୁଚେଇକି ରଖିଥିଲୁ ବେବି ତଳେ? ଭାଙ୍ଗିକି ଲୁଚେଇ ଦେଇଥିଲୁ? କେମିତି ଲୁଚେଇଥିଲୁ? କେମିତି ଲୁଚେଇଥିଲୁ କହୁନୁ? ଭାଙ୍ଗିକି କୋଉଠି ଲୁଚେଇଥିଲୁ? ଏଠି ଲୁଚେଇଥିଲୁ? କେମିତି ଲୁଚେଇଥିଲୁ? ଛୋଟ ବେବି ରଖିଲି, ବଡ ବେବି ଚୁପେଇଲି। କଣ କରିକି ଚୁପେଇଲୁ? ବଡ ବେବି ଛୋଟ ବେବି ରଖିଲି, ବଡ ବେବି ଛୋଟ ରଖିଦେଇଛି। କୋଉଟା କୋଉଟା ରଖିଥିଲୁ? ଏଇଟା ଏଇଟା କୋଉଟା କୋଉଟା ଏଇଟା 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 ଚୁପେଇ ଦେଇଥିଲୁ? ଭାରି ଭଲ କାମଟେ କରିଥିଲୁ। ଭାଙ୍ଗନ୍ତି? ନାଇଁ। ଭାଙ୍ଗିଲେ କଣ କହିବ ଏବେ? ରୁଷିକି। କେମିତି ରୁଷିଥିଲୁ? କେମିତି ରୁଷିଥିଲୁ ଭାଙ୍ଗିକି? କେମିତି ରୁଷିଥିଲୁ? ଗାଡି ଭାଙ୍ଗିଲା ପରେ କେମିତି ରୁଷିଥିଲୁ? ଟିକେ ରୁଷିଲୁ। ରୁଷେ। ହେଇ ମିଷ୍ଟି, କେମିତି ରୁଷିଥିଲୁ? ଟିକେ ରୁଷିଲୁ। ଟିକେ ରୁଷୁନୁ।